ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ତା'ର ନିଜର ଅଛି ସମ୍ବିଧାନ ଅଛି, ସେ ଅନୁସାରେ ସେ ତା'ର କାର୍ଯ୍ୟ କରିବ। କିନ୍ତୁ ଶାସକ ଦଳ ବୋଲି ଗୋଟେ ଶବ୍ଦ ବ୍ୟବହାର କଲ, ଅର୍ଥାତ୍ ଶାସନ ବ୍ୟବସ୍ଥାରେ ଥିବା ଯେଉଁ ସରକାରରେ ଅଛନ୍ତି, ସେ ଯେଉଁ ବିଦା କରିଛନ୍ତି, ସେଥିରୁ ଗୋଟେ ଜଣାପଡ଼ୁଛି ଯେ ଆଦିରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି, ଯାହାକୁ ତିଆରି କରାଯାଇଛି ଯେ ଶାସନ ବିରୁଦ୍ଧରେ ଯଦି ମତ ଉଠିଲା ବା ସରକାର ବିରୁଦ୍ଧରେ ଯଦି କଥା ଉଠିଲା, ତାହେଲେ ତାଙ୍କୁ କୌଣସି ପ୍ରକାରରେ ଅବଦମିତ କରାଯିବ, ତାକୁ କୌଣସି ପ୍ରକାରରେ ଚାପ ଦେଇକରି ବନ୍ଦ କରିଦିଆଯିବ। ସେଇ ପ୍ରକ୍ରିୟାଟା ଏଠି ଆରମ୍ଭ ହୋଇଛି, ସେ ପ୍ରକ୍ରିୟାଟା ବର୍ତ୍ତମାନ ଶାସକ ଦଳରେ ଓଡ଼ିଶାରେ ପ୍ରବଳ ଭାବରେ ଦେଖାଦେଇଛି। ସଚିବଙ୍କୁ କହିବାଟା କ'ଣ ବିରୋଧ ହୋଇଗଲା ସୌମ୍ୟ ପଟ୍ଟନାୟକ? କହିଲି ପରା, ଶାସକ ଦଳରେ ବର୍ତ୍ତମାନ ଆଉ କୌଣସି ମନ୍ତ୍ରୀ ନେତା ନାହାନ୍ତି, ସମସ୍ତେ ଅସହାୟ ଅବସ୍ଥାରେ ଅଛନ୍ତି। ସିଏ ଯାହା କହିଛନ୍ତି, ଲେଖିଛନ୍ତି ସୌମ୍ୟ ପଟ୍ଟନାୟକ, ସେ କଥା ସମସ୍ତେ ଓଡ଼ିଶାରେ ଚର୍ଚ୍ଚା କରୁଛନ୍ତି। ଦୋକାନ ବଜାରକୁ ଗଲେ ମଧ୍ୟ ସେଠି ପାନ ଦୋକାନରେ, ଚା ଦୋକାନରେ ଚର୍ଚ୍ଚା କରୁଛନ୍ତି। ତେଣୁ ସମସ୍ତେ ଅସହାୟ ଅବସ୍ଥାରେ ଅଛନ୍ତି, ଏବଂ ସେହି ସମୟରେ ଜଣେ ଅଧେ, ମାନେ ସବୁ ଇଏ ନୁହନ୍ତି ବି, ମାନେ ଯେଉଁମାନଙ୍କୁ ଆମେ ଭାବୁଛେ ବାବୁ ବୋଲିକିରି, ବାବୁ ରାଜ ଚାଲିଛି ବୋଲିକିରି, ସବୁ ଅଫିସର ନୁହନ୍ତି, କେବଳ ଜଣେ ଅଫିସର ମୁଖ୍ୟମନ୍ତ୍ରୀଙ୍କ ନାମରେ ପୁରାପୁରି ଓଡ଼ିଶାର ଶାସନକୁ ନେଇଛନ୍ତି। ଏକଥା ଆମେ ସମସ୍ତେ ଜାଣୁଛେ। ଯେଉଁମାନଙ୍କର କେସ୍ ଆସିଛି ଆମେ ଦେଖୁଛେ, ସେମାନଙ୍କର ପ୍ରକୃତରେ ଯଦି 4-5 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଥିଲା, ନେଲେ କେମିତି ବିଜୁ ଜନତା ଦଳର ଯେତେବେଳେ ନେଲେ ସୌମ୍ୟ ପଟ୍ଟନାୟକଙ୍କୁ, ସେତେବେଳେ ମଧ୍ୟ ତାଙ୍କର ଜାଣିବା ଦରକାର ଥିଲା ଯେ ଲୋକଙ୍କର ଏହି ପ୍ରକାର ଗୋଟେ ସଂସ୍ଥାରେ ସେ କାର୍ଯ୍ୟ ସବୁ କରିଛନ୍ତି, ସେତେବେଳେ କାହିଁକି ସେ କଥା ଉଠୁନଥିଲା, ଉଠିଲା ନାହିଁ। ଆଜି କାହିଁ ଉଠିଲା? ଆଜି ଉଠିଲା ଏଇଥିପାଇଁ କି ଯେହେତୁ ସେ ପ୍ରଶ୍ନ କଲେ ତାଙ୍କର ସରକାରଙ୍କର ଚଳାଉଥିବା ସେ ବାବୁଙ୍କୁ, ଯିଏ ସରକାରକୁ ଚଳାଉଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଚଳାଉଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କଲେ ସେ ଯେଉଁ ଆସିଲା ପ୍ରଶ୍ନ, ସେ ତ କହିଛନ୍ତି ନିଜେ ଏଠି ନେତା ଇଏ, ଯେତେବେଳେ ସେ ଲେଖିଲା ବେଳେ ନିଶ୍ଚିତ ତାଙ୍କ ମନର ଭାବଟା ସେଠି ପ୍ରକାଶିତ ହୋଇଥିବ, ସେ ବି ଅସହାୟ ଫିଲ୍ କରିଥିବେ, ଅନୁଭବ କରିଥିବେ, ଏଥିରେ ନିଶ୍ଚିତ। ଗୋଟେ କଥା, ଦଳରୁ ଯଦି ଖାଲି ପଚାରିଥାନ୍ତ, ଦଳରୁ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି ବୋଲି ମୋର କିଛି କହିବାର ନାହିଁ।